ଝାରସୁଗୁଡ଼ାରେ ନବଙ୍କ ଗୁଆ ଚଲାଉଛନ୍ତି କି ସରୋଜ? ମନ୍ତ୍ରୀ ନବ ଦାସ ଓ ଜିଲ୍ଲାପାଳ ସରୋଜଙ୍କ ଗେହରି ଦୋଷୀ। ନବଙ୍କ ରାଇଟ୍ ହ୍ୟାଣ୍ଡକୁ ସୁରକ୍ଷା ଦେଉଛନ୍ତି କି ସରୋଜ ସାମଲ? ଜିଆରଏସ୍କୁ ଧମକାଇବା ପରେ ବି ବିଶ୍ୱନାଥଙ୍କ ବିରୋଧରେ ନୋ ଆକ୍ସନ୍। ନୋ ଆକ୍ସନ୍‌ର ଇଏ ହେଉଛି ରିଆକ୍ସନ୍। ସରକାରୀ କର୍ମଚାରୀଙ୍କୁ ଧମକାଇବା ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ନବଙ୍କ ଖାସ ବିଶ୍ୱନାଥ ତ୍ରିପାଠୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। କଂଗ୍ରେସ ପକ୍ଷରୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ କୁଶ ପୁତଳିକା ଦାହ କରାଯାଇଛି। ସେହିପରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଶାସନ ସବୁବେଳେ ଶାସକ ଦଳର ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କର ଚାପରେ ଚାଲିଛନ୍ତି। ଯେଉଁ କିଛି ବି କାର୍ଯ୍ୟ ହେଲେ ଯେଉଁ ବି ତାଙ୍କ ଅଣ୍ଡରରେ ସବୁ ବିନା ପରମିଶନରେ ତାଙ୍କ କିଛି କାରଣରେ ଆଉ ବହୁତ ଦୁଃଖର କଥା କି ଗୋଟେ ମାନେ ମନ୍ତ୍ରୀ ତ ମନ୍ତ୍ରୀ ତାର ଚାମଚିଆ ମାନେ ବି ଯେଉଁ ମାନେ ଅଛନ୍ତି ସେମାନେ ଯେଉଁ ମାନେ ସରକାରୀ ମାନେ କର୍ମଚାରୀ ତାଙ୍କୁ ସବୁବେଳେ ଧମକ ଚମକ କରୁଛନ୍ତି। ଏଇଟା ଗୋଟେ ତ ଏବେ ଲୋକଲୋଚନକୁ ଆସିପାରିଛି। ବହୁତ କର୍ମଚାରୀ ଏମିତି ବି ଅଛନ୍ତି ଯେଉଁମାନେ କି ମାନେ ଶାସକ ମନ୍ତ୍ରୀ ଦଳରେ କି ଶାସକ ଦଳର ଯେଉଁ ଗୁଣ୍ଡାମାନେ ଅଛନ୍ତି ତାଙ୍କ ଡରରେ ସେମାନେ ସାମ୍ନାକୁ ଆସୁନାହାନ୍ତି କହିପାରୁନାହାନ୍ତି। ବିର୍ମା ପଞ୍ଚାୟତର ଜିଆରଏସ୍ ରାଧେଶ୍ୟାମ ସାହୁ କିଛି ଦିନ ତଳେ ଅଭିଯୋଗ ମଧ୍ୟ କରିଥିଲେ ପିଡିଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ସେ ଅଭିଯୋଗ କରିଥିଲେ କି ତାଙ୍କୁ ଶାସକ ଦଳର ଯିଏ ମନ୍ତ୍ରୀ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପାଖ ଲୋକ ବିଶ୍ୱନାଥ ତ୍ରିପାଠୀ ଯେଉଁଭଳି ଭାବରେ ଫୋନ୍ କରିକି ଧମକାଉଥିଲେ ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରିବା ପାଇଁ ତାକୁ ନେଇ ସେ ଯେଉଁ ଅଭିଯୋଗ କରିଥିଲେ ତା ପ୍ରତି ଏବେ ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ତାଙ୍କ ପ୍ରତି ଏଫ୍ଆଇଆର୍ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମେମାନେ ଆସିକି ଏଠି ପହଞ୍ଚିଥିଲୁ। ଘଟଣାକୁ ଘୋର ନିନ୍ଦା କରୁଛୁ। ଏଇନ୍ତିଆ ଘଟଣା ସବୁଦିନ ଚାଲିଛି, ଆମେ ସବୁବେଳେ ପାଟି କରି ଆସୁଥିଲୁ। ଆଜି ଭାଇରାଲ ହେଲା ବୋଲି ଲୋକ ଜାଣିପାରିଲେ, ଲୋକଲୋଚନକୁ ଆସିପାରିଲା, କିନ୍ତୁ ଏଇ ଜିନିଷଟା ଆମେ ସବୁବେଳେ ଉଠେଇ ସାରିଛୁ। ଆପଣ ନିଜେ ଦେଖନ୍ତୁ ଝାରସୁଗୁଡ଼ାର ଆଜି ଯେଉଁ ପ୍ରଦୂଷଣ ହେଉଛି, ଏ ପ୍ରଦୂଷଣ ପଛରେ କାହାର ହାତ ଅଛି? ଓଡ଼ିଶାର 30 ଜିଲ୍ଲାରେ ଯେତେ କଂଗ୍ରେସ ଆମର ବିଜେଡ଼ି ବାଲା ଅଛନ୍ତି, ଯେତେ ରାଜନେତା ଅଛନ୍ତି, ସବୁ ଜାଗାରେ ଏଇଟା ଚାଲିଛି। ଏଇଥିରେ ଆପଣଙ୍କୁ କେବଳ ଅଡ଼ିଓ ଭାଇରାଲ ହେଲା ବୋଲି ଆପଣମାନେ ଜାଣିପାରିଲେ, କିନ୍ତୁ ବର୍ତ୍ତମାନ 30 ଜିଲ୍ଲାରେ ସମଦଶା, ଲୋକ ତ୍ରାହି ଛୁଟିଗଲେଣି। ଓଡ଼ିଶାରେ ଆଇନ କାନୁନର କିଛି କଣ୍ଟ୍ରୋଲ ହିଁ ନାହିଁ ସରକାରର। କି ନବ ଦାସ ନିଜକେ ଗୋଟେ ବହୁତ ବଡ଼ ଗୁଣ୍ଡା ଭାବି ଦେଉଛନ୍। ସେ ବିଧାୟକ ବନିଲା ପରେ ଏମ୍ଏଲ୍ଏ ବନିଲା ପରେ ସେ ବନେଇଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ। ସେ ଭାବୁଛନ୍ ଲୋକେ ଆଉ କିଛି ନି ଭାବବାର, ସେ ଲୋକେ ହଉଛନ୍ ଚାଷୀ ମୂଲିଆ ଭାବିକି ଇଏ କହିଦେଉଛନ୍, ତାହାକେ ନକାରା କହିଦେଉଛନ୍। ତ ଏଇଟା ବହୁତ ଗଲତ୍ ହେ। ସେ ଭାବୁଛନ୍ ତାଙ୍କ ଭୋଟ୍ ଜିତୁଛନ୍, ସେ କହୁଛନ୍ କି ମୁଇଁ ଯାସୁଆଟା ମୁଁ କହିକିରି, ଯେ ଆସୁଆ ଅଛେ ଅସ ରହ ହେଲେ ଯେ ଭାଗ ଅଛେ ଭାଗ କହିକିରି। ଏବିନ୍ ତାଙ୍କ ବିଶ୍ୱନାଥ ତ୍ରିପାଠୀ ଯେନ୍ ଅଛେ ତାଙ୍କ ଚେଲା ଚାମଡ଼ା ଯେନ୍ଦ୍ରା କହେସନ୍ ଆମେ, ସେ କଥା ଧମକ ଦେଉଛନ୍, ଆମର ଇଓ କେ ଦେଉଛନ୍, ଗଭର୍ଣ୍ଣମେଣ୍ଟ ଅଫିସର କେ ଦେଉଛନ୍, ବଟି ଆଦାୟ କରୁଛନ୍, ଦାଦାଗିରି କରୁଛନ୍, ଏନ୍ତା ଆମ ସଂସ୍ଥା ନି ଚଲେ। ପବ୍ଲିକ ଏଖେନ୍ ଲାଗିଲେ ନ ଜାଣିଲେ ନ। ଏବେ ନଜର ପକାଇବା ଭାଇରାଲ ଅଡିଓ ଉପରେ। ଗ୍ରାମ ରୋଜଗାର ସେବକ ସଂଘର ସଭାପତି ରାଧେଶ୍ୟାମ ସାହୁଙ୍କୁ ବିଶ୍ୱନାଥ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧମକାଉଥିବାର ଇଏ ଅଡିଓ। ଏମିତି ଧମକ ଦେଉଛନ୍ତି ଯେ ଯେମିତି ସେ ବିଜେଡି କର୍ମୀ। ଏନେଇ ଲିଖିତ ଭାବେ ଜିଲ୍ଲାପାଳ ସରୋଜ ସାମଲଙ୍କୁ ଜଣାଇଛନ୍ତି ରାଧେଶ୍ୟାମ ସାହୁ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଏଫ୍ଆଇଆର୍ ହୋଇନାହିଁ। ଏବେ ବଡ଼ ପ୍ରଶ୍ନ, କାହିଁକି ବିଶ୍ୱନାଥଙ୍କ ବିରୋଧରେ ହୋଇନାହିଁ ଏଫ୍ଆଇଆର୍? କାହିଁକି ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେଉନାହାନ୍ତି? କାହିଁକି ବିଶ୍ୱନାଥଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଜିଲ୍ଲାପାଳ? ନବ ଦାସଙ୍କ ଇସାରାରେ କାମ କରୁଛନ୍ତି କି ଜିଲ୍ଲାପାଳ? କେବେ ଗିରଫ ହେବେ ବିଶ୍ୱନାଥ ତ୍ରିପାଠୀ ନା ନବଙ୍କ ଖାସ ବୋଲି ସବୁ ମାପ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।